ନମସ୍କାର। ପ୍ରାର୍ଥନା ବୋଲିବା ବେଳେ ଆମେ ସମସ୍ତେ ଅଣ୍ଟା ସିଧା କରି ଠିକ୍ ସ୍ଥିତିରେ ବସି ମନ୍ତ୍ରକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଉଚିତ। ପ୍ରଥମେ ଯିଏ ଅଗ୍ରସା ସେ ପଦେ ବୋଲିଲେ ଆମେ ତାହାକୁ ଦୋହରାଇଥାଉ। ପ୍ରଥମେ ଜାଣି ରଖିବା ସିଦ୍ଧ ସ୍ଥିତି କେଉଁଟା। ସିଦ୍ଧ ସ୍ଥିତି ଏହା ହେଉଛି ସିଦ୍ଧ ସ୍ଥିତି, ଏହା ହେଉଛି ପ୍ରାର୍ଥନା ସ୍ଥିତି ଏବଂ ଏହା ହେଉଛି ଧ୍ୟାନ ସ୍ଥିତି। ତ ପିଲାମାନେ ଆମେ ପ୍ରଥମେ ପାଦସ୍ମରଣ ଗାନ କରିବା। କେଉଁ ସମୟରେ ଗାନ କରିବା? ଯେତେବେଳେ ଆମେ ସେଜରୁ ଉଠିବା, ସେଜରୁ ଉଠିବ ସେତେବେଳେ ଆମେ ପାଦସ୍ମରଣ ଗାନ କରିବା। କିନ୍ତୁ ତା ପୂର୍ବରୁ ଜାଣିବା କାହିଁକି, କିପରି ଏବଂ କେଉଁ ସ୍ଥିତିରେ ଆମେ ପାଦସ୍ମରଣ ବୋଲିବା। ସକାଳୁ ସେଜରୁ ଉଠିଲା ପରେ ଏବଂ ମାଟି ଉପରେ ପାଦ ଦେବା ପୂର୍ବରୁ ପାଦସ୍ମରଣ କରିଥାଉ, କାରଣ ମାଟି ହେଉଛି ମାଆ ବା ବସୁଧା। ସମସ୍ତ କାର୍ଯ୍ୟ ଆମେ ମାଟି ଉପରେ କରିଥାଉ, ମାଟି ଉପରେ ପାଦ ଦେବା ପୂର୍ବରୁ ପାଦସ୍ମରଣ କରିବା ଉଚିତ। ପାଦସ୍ମରଣ ବୋଲିବା ବେଳେ ହାତକୁ ଚାହିଁବା, ଯେତେବେଳେ ହାତକୁ ଚାହିଁବା ଆମେ ସେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରିବା। ଯେତେବେଳେ କରାଗିବ ସେତେ ଲକ୍ଷ୍ମୀ କହିବା, ହାତର ଅଗ୍ରଭାଗକୁ ଚାହିଁବା ଏବଂ କର ମଧ୍ୟ ତୁସରସ୍ପତି ଗାନ କରିବା ବେଳେ ଆମେ ହାତର ମଧ୍ୟଭାଗକୁ ଚାହିଁବା। କର ମୂଳେ ତୁ ଗୋବିନ୍ଦ ଉଚ୍ଚାରଣ କଲାବେଳେ ଆମେ କରର ମୂଳ ଭାଗକୁ ଚାହିଁବା। ପ୍ରଭାତେ କର ଦର୍ଶନ ଉଚ୍ଚାରଣ କଲାବେଳେ ଆମେ କରର ଅଗ୍ରଭାଗରୁ ମୂଳ ଭାଗକୁ ଚାହିଁବା। ଯେତେବେଳେ ଆମେ ସମୁଦ୍ର ବସନେ ଉଚ୍ଚାରଣ କରିବା ହାତକୁ ଯୋଡ଼ିବା। ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ କଲାବେଳେ ଆମେ ନମସ୍କାର କରିବା ଏବଂ ପାଦସ୍ପର୍ଶ କ୍ଷମସ୍ମରଣ କଲାବେଳେ ଆମେ ଉଚ୍ଚାରଣ କଲାବେଳେ ସେତେବେଳେ ଆମେ ମାଟି ମାଆଙ୍କୁ ଛୁଇଁବା ଏବଂ କ୍ଷମା ପ୍ରାର୍ଥନା କରି ମୁଣ୍ଡରେ ପାଦଗୁଡ଼ିକୁ ଲଗାଇବା। ତ ପିଲାମାନେ ଆସ ଆମେ ସେହି ମନ୍ତ୍ରଟିକୁ ଉଚ୍ଚାରଣ କରିବା। ପ୍ରାତଃସ୍ମରଣ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ, ପାଦସ୍ପର୍ଶଂ କ୍ଷମସ୍ମରଣଂ।